ଗୋଟେ ଗନ୍ଧର୍ବ ଦେଶର ଲୋକ ଆସିଛି ଆଉ ତାକୁ ସବୁ ବିଦ୍ୟା ଜଣା ଅଛି ତା ସ୍ତ୍ରୀଟା ବଳବନ୍ତ ସେ ପୁରୁଷକୁ ମାର୍ଜନା କରିବ ମାର୍ଜନାକୁ ପୁରୁଷ କରିପାରିବ ଆମେ ଛେଳିକୁ ବୁକା କରିପାରିବୁ ସତ କି ଆଚ୍ଛା ତାକୁ ଡାକିବି ଆମର ଆରେ ପାହାଡ଼ ଭଳିଆ ଲୋକଟା ସେ ତମେ ଟିକେ ମୁଠି ଖେଳ କରିବ କୁସ୍ତି ହବ ଆଉ ଟିକେ କୁସ୍ତି କର बुका ही नाच गाँव बुका ही के देवे बोली फेरी चाल गाँव को पड़े से मारे तुम मार हौ ना गोटे एपरी मुठीटे मारतु सेमती गाँ छाड़ी पलैबे मारिब मुझे कहीपरि तमें शिखीच मुझे लगी ठीक अच्छे चलो ना आ गए मार कौन मारे मुझे जानी मारतु बोली देव जो जो छेली निको जो भाई नहीं जाना छेली निको पड़ा होगा निको
ନାଇଁ ନାଇଁ ଦେଲେ ଯାଇକିନା ବା ନା ହେଲେ ନା ହେଲେ ନାଇଁ ହୁଏ। ନା ହେଲେ ନାଇଁ ହୁଏ। ଦୁଇ ଗୁଡିଆ ଦେବୁ। Ê, ê. ପଛାଡୁ ଛିନବ। ଠିକ ଅଛି ତମେ ଶୀଘ୍ର ମା ତ ଆବିର୍ଭାବ କହିଦେଲେ ଖବର ଡେରି ନାଇଁ କର ସମୟ ହେଇଯାଉଛି। ଆଚ୍ଛା ଏଇଟା ନେଇକି ଯାଅ ଦଶଟା ନେଇଯାଅ।